शिक्षा अधिकार सर्वशिक्षा अभियान सभीए पढ़ंतु सभीए बढ़ंतु मन रखंतु आपणंक प्रिय यूट्यूब चैनल रो नाम सुपरस्टार्स एक्सप्रेस प्रत्येक रविवार दिन 10टा परठारु उक्त चैनल खोली नुआ नुआ चटापट स्मार्ट कार्यक्रम देखिबार सुजोग नियंतु एवं आमको उत्साहित करंतु तुम परी छोटो पिलाटी काचहाळीर चाटसिए तुम परी छोटो पिलाटी काचहाळीर चाटसिए चेहराटी तार डौल डौल चेहराटी तार डौल डौल बुद्धि रे ताहार सरी किए तुम परी छोटो पिलाटी गाचहाळीर चाटसिए बड़ मनीष बड़ कथा। आमेरिकार पूर्वतन राष्ट्रपति आब्राहम लिंकन को किए बा न जाने अनेक दिनरु से देशर चली आसुथिबा घृणित कृतदास प्रथा को उच्छेद करिथिले तांकर राष्ट्रपति काळरे। तेणु जुग जुग धरी तांको ना अमेरिका इतिहास रे कौन विश्व इतिहास रे सोनाक्षर रे लिपिबद्ध हो रहिबो। कृतदास प्रथा एपर एक मानविकता विरोधी प्रथा जेउथिरे मनीष मानंको पशु भळी किणा बिका करा जाउथला। से देशर एवं अन्यन देशर कला लोक मानंको अर्थात निग्रो मानंको धनी व्यक्ति माने गाय गोरु परि किणी नै निज खेत बाड़ी रे खटाउथिले। गाई गोरुंको गुहाळरे रखिला परि सेमानंकु कौनसी एक परित्यक्त जगार रखा जाउथिला। अति निकृष्ट धरणर खाद्य खाइबाकु दिया जाउथिला। स्थल विशेषरे सेमानंकु सिकुळीरे बांधि रखा जाउथिला ठीक पशुमानंकु रखिला परि। कामरे खिलाप कले मुनिब तांकु निर्दय भावरे बाड़ीरे किंबा चाबुकरे पिटुथिला। ए संपर्करे हारिएट बीचर स्टो तांकर विश्व प्रसिद्ध उपन्यास अंकल टॉम्स कैबिन ने लिखिछंती। आब्राहम लिंकन को निज राजनीति काल रे आईन प्रणयन करी एही कुसित प्रथार विलोप करथिले। एभले जणे महामानव राष्ट्रपति थिबा समय रे थरे धनी लोक ओ प्रतिपत्तिशाली लोकमानंकु डकाई गरीब असहाय लोकंक साहाज्य लागि किछि करिबाकु अनुरोध करी भाषण देउथिबा समय रे जणे असहिष्णु धनी लोक उठी तांकु अपमानित करिबाकु कहिले मिस्टर लिंकन तुम बापा मोर एठारे उपस्थित थिबा अनेक धनी व्यक्तिंक पई जोता तयारी करिछंती। तुम्हें भाग्य बलरो आज अमेरिकार राष्ट्रपति पद पाइछ हेले तुम पूर्व अवस्था को भूली जाओ नाही। तुम्हें जणे जोता सिलेई करिबा मोचीर पुओ। ए कथा शुणी लिंकन खेणक पई चुप होइ ठिया होइ रहिले। एते बड़ सभारे एभली अपमान को अन्य केही बर्दाश्त करि नथांदे। से चाहिथिले पुलिस डकाई जणे राष्ट्रपति को सर्वसम्मुख रे अपमानित करिबा दोसरे उक्त लोकटी को दंड दे पारि थांदे किंतु बिबेकी लोक माने प्रतिशोध परायण हुवंति नाही। सेमानंक चिंता ओ चालीचलन अन्य साधारण लोकंक ठारु भिन्न। से निजो को संभाळि नै दुई हात उठाई उक्त व्यक्ति को नमस्कार करि कहिले महाशय आज पवित्र मुहूर्त एत बड़ सभार आपण महान व्यक्ति सम्मुख में मो बापा कथा मत स्मरण करण को अशेष धन्यवाद। हाँ मो बापा जड़े जोता सिलई करुवा मोची आउ नगरी में भल जोता सिलई करबार सुनाम रही। उक्त विद्या को सी एक पवित्र कर्म बोली भावुले जीए जो कम कर पेट पशे से काम को से पवित्र बोली भाविले आम देश निश्चय अग्रगति करिबो। से भली निज कोलिक कर्म को सम्मान देउथिबा व्यक्ति होछन्ति मो बापा। से एत्ते दक्षतार सहित जोता सिलई करुथिले जे थरे जिए तांको हात तेरी जोता पिंधिछि से जानिछि तांको कारीगरी विद्यार दक्षता देखिले आपण एबे मध्य तांको भूली पारि नाहांती। एपरि जणे दक्ष कारीगरर पुओ होइथिबारु मो गर्व अनुभव करुछि। मो बापा मते मध्य जोते सिलई करिबा सिखेछंती। जदि बापा तयारी करथिबा जोता टिकिए सान भी बड़ हेउछि तेबे दया करी मते कहिले मु आपनको घर को जाई ताको सजाड़ी दे आसीबी कारण मो बापा को मु खूब भल पाए और सम्मान करे।
ଏକଥା ଶୁଣି ଲୋକଟିର ମୁହଁ ଶୁଖିଗଲା। କ'ଣ କହିବ ସେ ବୁଝିପାରିଲା ନାହିଁ। ଲିଙ୍କନକୁ ଅପମାନିତ କରିବାକୁ ଯାଇ ସେ ନିଜେ ଅପମାନିତ ହୋଇ ଚୁପଚାପ ବସିପଡ଼ିଲା ଓ ପରଦିନମାନଙ୍କରେ ସେ ନିଜେ ଲିଙ୍କନଙ୍କର ଜଣେ ସମର୍ଥକ ହୋଇ ରହିଗଲା। ଏଣୁ ଯଦିଓ କୁହାଯାଏ ଯେ ଇଟାର ଜବାବ ପଥରରେ ଦେବା ଉଚିତ ବୋଲି, ହେଲେ ସବୁ ସମୟରେ ସବୁ କ୍ଷେତ୍ରରେ ତାହା ଉଚିତ ନୁହେଁ। ନିଜର ପ୍ରତ୍ୟୁତ୍ପନ ମତିତା ପ୍ରୟୋଗ କରି ବଡ଼ ଲୋକମାନେ ଦୁଷ୍ଟ ଲୋକମାନଙ୍କୁ ନିଜ ଆୟତକୁ ନେଇପାରନ୍ତି। ବାଳକ ଧ୍ରୁବ। ରାଜା ଉତ୍ତନାପାଦଙ୍କର ଦୁଇ ରାଣୀ ଥିଲେ। ପ୍ରିୟ ରାଣୀଙ୍କର ନାମ ଥିଲା ସୁରୁଚି ଏବଂ ଅପ୍ରିୟ ରାଣୀଙ୍କର ନାମ ଥିଲା ସୁମତୀ। ଉଭୟ ରାଣୀଙ୍କର ଗୋଟିଏ ଲେଖାଏଁ ପୁତ୍ର ଥିଲେ। ଏକଦା ରାଣୀ ସୁମତୀଙ୍କ ପୁତ୍ର ଧ୍ରୁବ ଖେଳୁ ଖେଳୁ ନିଜ ପିତାଙ୍କ କୂଳରେ ବସିଗଲା। ରାଣୀ ସୁରୁଚି ତାଙ୍କୁ ତୁରନ୍ତ ତା ପିତାଙ୍କ କୂଳରୁ ତଳକୁ ଓହ୍ଲାଇ ଦେଇ କହିଲା, ପିତା କୂଳରେ ବସିବା ପାଇଁ ହେଲେ ପ୍ରଥମେ ମୋ କୂଳରେ ତୁ ଜନ୍ମ ନେ। ଧ୍ରୁବ କାନ୍ଦି କାନ୍ଦି ମା ପାଖକୁ ଗଲା ଏବଂ ସବୁ କଥା ମାଆଙ୍କୁ କହିଲା। ମା ଧ୍ରୁବକୁ ବୁଝାଇଲେ, ପୁଅ, ଏ ରାଜ ସିଂହାସନ ତ ନଶ୍ୱର ଅଟେ, ତୁ ଭଗବାନଙ୍କୁ ଦର୍ଶନ କରି ଶାଶ୍ୱତ ସିଂହାସନ ପ୍ରାପ୍ତ କର। ଧ୍ରୁବକୁ ମାଆର ଏ ଶିକ୍ଷା ବହୁତ ଭଲ ଲାଗିଲା ଏବଂ ତୁରନ୍ତ ଦୃଢ଼ ନିଶ୍ଚୟ କରି ତପ ସାଧନା ନିମନ୍ତେ ଜଙ୍ଗଲ ଚାଲିଗଲା। ରାସ୍ତାରେ କେତେ ହିଂସ୍ର ଜନ୍ତୁ ମିଳିଲେ, କିନ୍ତୁ ସେ ଭୟଭୀତ ହେଲା ନାହିଁ। ଏତିକି ବେଳେ ଦେବର୍ଷି ନାରଦ ତାକୁ ମିଳିଲେ। ଏମିତି ଘୋର ଜଙ୍ଗଲରେ 5 ବର୍ଷର ବାଳକକୁ ଦେଖି ନାରଦ ତାକୁ ଏଠିକୁ ଆସିବାର କାରଣ ପଚାରିଲେ। ଧ୍ରୁବ ଘରେ ଘଟିଥିବା ସମସ୍ତ ଘଟଣା ନାରଦଙ୍କୁ କହିଲା ଏବଂ ଭଗବାନ ପ୍ରାପ୍ତିର ତୀବ୍ର ଇଚ୍ଛା ପ୍ରକଟ କଲା। ନାରଦ ଧ୍ରୁବକୁ ବୁଝାଇଲେ, ତୁ ଏତେ ଛୋଟ, ତେଣୁ ଭୟାନକ ଜଙ୍ଗଲରେ ଥଣ୍ଡା ଗରମ ସହ୍ୟ କରି ତପସ୍ୟା କରିପାରିବୁ ନାହିଁ, ତୁ ଘରକୁ ଚାଲିଯା। ପରନ୍ତୁ ଧ୍ରୁବ ଦୃଢ଼ ନିଶ୍ଚୟ ଥିଲା। ତାର ଦୃଢ଼ ନିଷ୍ଠା ଓ ଭଗବତ ପ୍ରାପ୍ତିର ଦୃଢ଼ ଇଚ୍ଛା ଦେଖି ନାରଦ ତାଙ୍କୁ ଓଂ ନମ ଭଗବତେ ବାସୁଦେବାୟ ମନ୍ତ୍ର ସହିତ ଆଶୀର୍ବାଦ ଦେଲେ। ପୁତ୍ର, ତୁ ଶ୍ରଦ୍ଧାପୂର୍ବକ ଏହି ମନ୍ତ୍ରର ଜପ କର, ଭଗବାନ ନିଶ୍ଚିତ ରୂପେ ତୋ ଉପରେ ପ୍ରସନ୍ନ ହେବେ। ଧ୍ରୁବ କଠୋର ତପସ୍ୟାରେ ଲାଗିଗଲା। ଗୋଟିଏ ପାଦରେ ଛିଡ଼ା ହୋଇ ଥଣ୍ଡା ଗରମ ବର୍ଷା ସବୁ ସହ୍ୟ କରି ନାରଦ ଦତ୍ତ ମନ୍ତ୍ର ଜପ କରିବାକୁ ଲାଗିଲା। ତାର ନିର୍ଭୟତା, ଦୃଢ଼ତା ଏବଂ କଠୋର ତପସ୍ୟା ଦ୍ୱାରା ଭଗବାନ ନାରାୟଣ ସ୍ୱୟଂ ପ୍ରକଟ ହୋଇଗଲେ। ଭଗବାନ ଧ୍ରୁବଙ୍କୁ କହିଲେ, ପୁତ୍ର, କିଛି ମାଗ, ତୁମର କ'ଣ ଦରକାର? ମୁଁ ତୁମ ତପସ୍ୟାରେ ପ୍ରସନ୍ନ ଅଟେ, ତୁମକୁ ଯାହା ଦରକାର ମାଗି ନିଅ। ଭଗବାନଙ୍କୁ ଦେଖି ଧ୍ରୁବ ଆନନ୍ଦ ବିଭୋର ହୋଇଗଲା। ଭଗବାନଙ୍କୁ ପ୍ରଣାମ କରି ଧ୍ରୁବ କହିଲା, ହେ ଭଗବାନ, ମୋତେ ଅନ୍ୟ କିଛି ପ୍ରୟୋଜନ ନାହିଁ, ମୋତେ ଆପଣଙ୍କ ଦୃଢ଼ ଭକ୍ତି ଦିଅନ୍ତୁ। ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ତଥାସ୍ତୁ, ମୋର ଭକ୍ତି ସହିତ ତୁମକୁ ଆଉ ଗୋଟିଏ ବରଦାନ ଦେଉଛି ଯେ ଆକାଶରେ ଗୋଟିଏ ତାରା ଧ୍ରୁବ ତାରା ନାମରେ ତୁମେ ଖ୍ୟାତ ହେବ ଏବଂ ଦୃଢ଼ ନିଶ୍ଚୟ ବଳ ନିମନ୍ତେ ତୁମକୁ ଦୁନିଆର ସର୍ବଦା ମନେ ରଖିବ। ଆଜି ମଧ୍ୟ ଆମକୁ ଏହି ତାରା ଆକାଶରେ ଦେଖିବାକୁ ମିଳେ। ଏମିତି ଥିଲା ବାଳକ ଧ୍ରୁବ, ଏମିତି ଥିଲା ତାର ଭକ୍ତିର ଦୃଢ଼ ନିଷ୍ଠା। 5 ବର୍ଷର ବାଳକ ଧ୍ରୁବକୁ ଭଗବାନ ତ ମିଳିଲେ, ଆମକୁ କାହିଁକି ନ ମିଳିବେ? ଭକ୍ତିରେ ନିଷ୍ଠା ଏବଂ ଦୃଢ଼ ବିଶ୍ୱାସ ଆବଶ୍ୟକ। ଏଥିପାଇଁ ବାଳକମାନେ ନିଷ୍ଠାପୂର୍ବକ ପ୍ରେମ ସହିତ ମନ୍ତ୍ର ଜପ କରିବା ଉଚିତ। ପିଲାମାନେ, ଆସ ବର୍ତ୍ତମାନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ପିଲାଦିନରେ ଗୋଟିଏ ଶିକ୍ଷଣୀୟ ଘଟଣା ଜାଣିବା। ତୁମର ଭଳି ପିଲାଟିଏ ନା ତାର ଜର୍ଜ, ଥରେ ତା ଜନ୍ମଦିନରେ ବିଭିନ୍ନ ଉପହାର ମିଳିଥିଲା। ତାହାରି ଭିତରେ ଗୋଟିଏ ଛୋଟ କୁରାଢ଼ୀଟିଏ ପାଇଥିଲା। କୁରାଢ଼ୀଟିକୁ ଦେଖି ଜର୍ଜ ଭାରି ଖୁସି ହେଇଗଲା। ସେ ଭାବିଲା, ଥରେ ମୁଁ ଏ କୁରାଢ଼ୀର ଧାର ଦେଖେ କେମିତି ଅଛି। ଘର ପଛପଟେ ତାଙ୍କର ସୁନ୍ଦର ବଗିଚାଟେ ଥାଏ। ଜର୍ଜ କୁରାଢ଼ୀ ଧରି ବଗିଚା ଗଲା। ଗୋଟିଏ ପରେ ଗୋଟିଏ ଗଛ କାଟିବାକୁ ଲାଗିଲା। ଆରେ ଇଏ କ'ଣ,
ଖୁବ୍ ଅଳ୍ପ ସମୟ ଭିତରେ ଜର୍ଜ ବଗିଚାରେ ସବୁ ଛୋଟ ବଡ଼ ଗଛ କାଟି ପକାଇଲା। ହାଲିଆ ଲାଗିବାରୁ ଜର୍ଜ ଘରକୁ ଫେରି ଆସିଲା। ସନ୍ଧ୍ୟାବେଳେ ଜର୍ଜର ବାପା ଘରକୁ ଫେରିଲେ। ବଗିଚାଟି ଟିକେ ବୁଲିଗଲେ, ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ବଗିଚାର ଗଛ ଗୁଡ଼ିକରେ କୌଣସି ଡାଳପତ୍ର ନାହିଁ, ସବୁ ଗଛ ଗୁଡ଼ିକୁ କାଟିକି ନଷ୍ଟ କରିଦେଇଛି। ବାପା ଖୁବ୍ ରାଗିଗଲେ। ଜର୍ଜକୁ ଡାକି ପଚାରିଲେ, ଗଛ ଗୁଡ଼ିକରେ ଏମିତି ଅବସ୍ଥା କିଏ କଲାରେ? ବାପାଙ୍କ କଥା ଶୁଣିବା ପରେ ଜର୍ଜରେ ମନେ ପଡ଼ିଲା, କୁରାଢ଼ୀଟିର ଧାର ପରୀକ୍ଷା କରି କରୁ ସେ ବଗିଚାରେ ଏମିତି ଅବସ୍ଥା କରିଛି। ଆଖିରୁ ତାର ଧାର ଧାର ଲୁହ ଗଡ଼ିବାକୁ ଲାଗିଲା। ଜର୍ଜ ବାପାଙ୍କୁ ସତ କଥା କହିଲା ଯେ ସେ ନିଜେ ଗଛ ଗୁଡ଼ିକ କାଟି ପକାଇଛି। ବାପା ଜର୍ଜର ମୁହଁକୁ ଚାହିଁଲେ। ଜର୍ଜ ସତ କଥା କହିଥିବାରୁ ବାପାଙ୍କ ରାଗ କ୍ଷଣକ ମଧ୍ୟରେ କୁଆଡ଼େ ଉଭେଇଗଲା। ସେ ଜର୍ଜକୁ କୁଣ୍ଡେଇ ପକାଇ କହିଲେ, ଜର୍ଜ ଗଛ ଗୁଡ଼ିକ ନଷ୍ଟ ହୋଇଥିବାରୁ ମୋର ମନ ଯେତିକି ଦୁଃଖ ହେଲା, ତୁ ମିଛ କଥା କହିଥିଲେ ତାଠାରୁ 100 ଗୁଣ ଦୁଃଖ ଅଧିକ ହୋଇଥାନ୍ତା। ସତ କହିଥିବାରୁ ମୁଁ ଆଜି ଖୁବ୍ ଆନନ୍ଦିତ। ସେଇ ଛୋଟ ବାଳକଟି କିଏ ଜାଣିଛ? ସେ ହେଉଛି ଆମେରିକା ରାଷ୍ଟ୍ରପତି ଜର୍ଜ ୱାଶିଂଟନ। ତେଣୁ ନିଜ ଦୋଷକୁ ଲୁଚାଇ ଆହୁରି ଅଧିକ ପାପ କେବେ ବି କରିବ ନାହିଁ। ଏକ ବିଶେଷ ସୂଚନା, ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260 1861 04।